गाड़ी काम हाँपाई बड़ी ग्यारेज को जाऊला एटा बहुत दिन पड़ी गाड़ीटा कि काम हाँपाई जाऊला सडन गाड़ी कौन सर्ट सर्किट है ड्राइवर लेवा निआ लगिगला ना ना स्कूल चलुनी गाड़ी बर्तमान तो स्कूल चलुनी गाड़ी काम बिक्री हो जाए फायर गाड़ी आसला सागे सागे फायर गाड़ी को फोन कला फायर गाड़ी आसिले निआ कंट्रोल कले प्रत्यक्षदर्शी कहवा कथा भितर छात्र छात्री थे ना कई छात्र छात्री नथिले ମୁଁ ଦେଖିଲି ଯେତେବେଳେ ଆସିଲି ଦେଖିଲି ପଛଆଡ଼ୁ ବସ୍ଟା ମାନେ ଆଗ ପଟୁ ଜଳୁଛି ବନେଟ୍ ପଟୁ ଜଳିବା ଆରମ୍ଭ ହୋଇଛି। ମୁଁ ସବୁ ଦେଖିଲି କ'ଣ ପିଲା କେତେ ଜଣ ଥିଲେ ସେ ଓହ୍ଲେଇ ସାରିଥିଲେ ଅଲରେଡ଼ି ବନେଟ୍ରୁ ଆରମ୍ଭ ହେଲା ଯେତେବେଳେ ସେ ଓହ୍ଲେଇ ସାରିଥିଲେ ଧୀରେ ଧୀରେ ପୁରା ଜଳିଗଲା ବସ୍ଟି ଜଳିଲା କିନ୍ତୁ ପାଖରେ ଥାଇ ଆମର ଅଗ୍ନିଶମ ବିଭାଗ ଏଇ ପାଖରେ ଥାଇ ମାନେ ପାଖାପାଖି 15 ମିନିଟ୍ ଲେଟ୍ ସେଇଟା ଦୁର୍ଭାଗ୍ୟଜନକ। ସେ ପାଖାପାଖି ଏଇଠୁ 200 ରୁ 300 ମିଟର ଦୂରରେ ଅଗ୍ନି ବିଭାଗ କାର୍ଯ୍ୟାଳୟ ଅଛି କିନ୍ତୁ ଏଠି ପହଞ୍ଚିବାକୁ ପାଖାପାଖି 15 ରୁ 20 ମିନିଟ୍ ତାଙ୍କୁ ଲାଗିଯାଇଛି। ମୁଁ ତ ଏଇପଟେ ଯାଉଥିଲି ମୁଁ ଦେଖିଲି ପଛପଟୁ ବସ୍ଟା ରହିଗଲା ହଠାତ୍ ରହିଲା ଜଳୁଥିଲା ସେଟା ସେଟା କହିପାରିବିନି କିନ୍ତୁ ମୁଁ ଶୁଣିବା ପାଇଁ ଯେ କିଛି ବଡ଼ ମାନେ କଲେଜ ଛାତ୍ରଛାତ୍ରୀ ଥିଲେ ବୋଲି ଅଳ୍ପ କିଛି କଲେଜ ଛାତ୍ର ଥିଲେ। ମୁଁ ଅନୁଗୁଳ ଅଗ୍ନିଶମ ବିଭାଗର ମୁଖ୍ୟ ଆଜ୍ଞା ସୁକାନ୍ତ କୁମାର ନାଥ ଆମେ ଖବର ପାଇଲୁ ଯେ କମଳେଶ ହୋଟେଲ ସାମ୍ନାରେ गोटे बसरे निआ लगी आम संगे संगे गोटे यूनिट नहीं आसी पहुँचलु देखिलु बसटी घू घू भाव जलुअछि संगे संगे आम एमएफी गाड़ी को स्टार्ट करी तहरे निआ को संपूर्ण भाव में लिभेइलु किंतु एठे पचारि बुझिलु पब्लिक को कई एथरे पिला नथिले और कौन से ड्राइवर भी एथरे नथिला।